ଶରଧା ବାଲିରୁ ସିଂହଦ୍ୱାର ରାତି ବାହୁ ବାହୁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଫାଟି ପଡ଼ୁଥିଲା ବଡ଼ଦାଣ୍ଡ। ତାରି ଭିତରେ ନାକଚଣା ଦ୍ୱାରରେ ତିନି ଠାକୁରଙ୍କ ଅପେକ୍ଷାରେ ଥିଲା ତିନି ରଥ। ଆଡ଼ପ ମଣ୍ଡପରୁ ନୀତିକାନ୍ତି ବଢ଼ାଇ ବାହୁଡ଼ିବାକୁ ପ୍ରସ୍ତୁତ ହେଉଥିଲେ କଳାମୁକୁନ୍ଦ। ଗୁଣ୍ଡେଚା ମନ୍ଦିରରେ ମଙ୍ଗଳ ଆଳତି, ମୈଲମ, ରୋଷହୋମ, ତଡ଼ପ ଲାଗି, ଅବକାଶ ପୂଜା, ସୂର୍ଯ୍ୟପୂଜା ସମ୍ପନ୍ନ ହେବା ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଖେଚୁଡ଼ି ଭୋଗ ଖାଇ ମଙ୍ଗଳାର୍ପଣ ଓ ଡୋର ଲଗାଇବା ପରେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଟାହିଆ ହଲାଇ ଝୁଲି ଝୁଲି ନନ୍ଦିଘୋଷ ରଥକୁ ଆସିଥିଲେ ଜଗତ ଠାକୁର ଜଗନ୍ନାଥ। ଅନ୍ୟ ରୀତିନୀତି ପରେ ଶ୍ରୀନଗରରୁ ଆସି ଶରଧାଭାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟ ସିଂହଦେବ। ଆରମ୍ଭ ହୋଇଥିଲା ଛେରା ପହଁରା, ଏହାପରେ ପହଞ୍ଚି ଯାଇଥିଲା ସେହି ମହାର୍ଘ ମୁହୂର୍ତ୍ତ। ଅପରାହ୍ନର ଯୁବାବସ୍ଥା ବେଳେ ପ୍ରଥମେ ଘର ଘର ନାଦରେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିବା କ୍ଷଣି ଭକ୍ତିରେ ଉଛୁଳି ଉଠିଥିଲା ପରିବେଶ। ମଣିମା ମଣିମା ଡାକରେ କମ୍ପୁଛି ଶରଧାବାଲି, ଶରଧାବାଲିର ଶରଧାରେ ପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ମହାପ୍ରଭୁ ପହଣ୍ଡି ବିଜୟ ହେଇ ଆସି ବହୁ ଖୁସି, ମହାପ୍ରଭୁ ମାଆକୁ ଜବାବ ଦେଇଥିବା ପାଇଁ ପୋଡ଼ପିଠା ପାଇବେ। ମଣିମାଙ୍କର ଦୟାରୁ ସବୁ ଭକ୍ତ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଇଏ ମାନେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇ ଆସିଲେ ସ୍ୱୟଂ ଇନ୍ଦ୍ରଦେବତା ବି ବର୍ଷିଛନ୍ତି, ସିଏ ବି ଚାହିଁଛନ୍ତି ମଣିମାଙ୍କୁ ଦେଖି ଦର୍ଶନ ପାଇଁ। ଆମେ ସମସ୍ତେ ବହୁ ଖୁସି ମଣିମାଙ୍କୁ ଦର୍ଶନ ପାଇ। ଜୟ ଜଗନ୍ନାଥ। ସକାଳୁ ଚୁଡ଼ା ଘୋଷା, କଦଳୀ ଚପା, ଏସବୁ ଆସେ ଭୋଗ ପାଇଁ। କାହା ସହିତ ଆସିଥିଲ? ବାପାଙ୍କ ସହିତ। ଏଇଟା ପ୍ରଥମ ଥର ନା ପ୍ରତ୍ୟେକ ବର୍ଷ ଆସ? ମୁଁ ଏଥର ପ୍ରଥମ ଥର ଆସୁ। ତଳଧ୍ୱଜ ପରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ଓ ଶେଷରେ କାଳିଆ ଠାକୁରଙ୍କ ରଥକୁ ଶ୍ରୀମନ୍ଦିର ଆଡ଼କୁ ଟାଣି ନେଇଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କିଛି ସମୟ ପାଇଁ ରଥ ଅଟକିଥିଲା ମାଉସୀ ମାଙ୍କ ମନ୍ଦିର ଆଗରେ। ପୋଡ଼ପିଠା ଖାଇ ପୁଣି ସିଂହଦ୍ୱାର ଅଭିମୁଖେ ବାହାରିଥିଲେ ତିନି ଠାକୁର। ଏହାପରେ ଶ୍ରୀନଗର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀ ନାରାୟଣ ଭେଟ। ପୋଡ଼ପିଠା ଖାଇବା ମହାପ୍ରଭୁ, ଭୋଜନ ପ୍ରିୟ ମହାପ୍ରଭୁ, ଆଭୂଷଣ ପ୍ରିୟ ମହାପ୍ରଭୁ, ପୋଡ଼ପିଠାର ଭୋଗକୁ ବରଷକେ ଥରୁଟିଏ ମିଳେ। ମାଆ ତିଆରି କରିଛି ପୁଅ ପାଇଁ ଏଇ ଯେଉଁ ବାତ୍ସଲ୍ୟ ମମତାର ସମ୍ପର୍କର ଡୋରି ମହାପ୍ରଭୁ ବାନ୍ଧିଛନ୍ତି ଜଗନ୍ନାଥ ଲୀଳାରେ, ଜଗନ୍ନାଥ ସଂସ୍କୃତିରେ। ସେ ସଂସ୍କୃତି ମହନୀୟଟା ହେଇଛି ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ। ଏ ସଂସ୍କୃତି ହେଉଛି ମାନବୀୟ ସଂସ୍କୃତି, ପାରିବାରିକ ସଂସ୍କୃତି। ପୋଡ଼ପିଠା ନା ତା'ର ପୋଡ଼ପିଠା ପୋଡ଼ା ଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଲବଙ୍ଗ, ଅଳେଇଚର ମିଶ୍ରଣକୁ ରାତି ଯାକ ବାମ୍ଫ ମାଧ୍ୟମରେ ସିଝି ତାକୁ ସକାଳୁ ଶୀତଳ ପ୍ରଦାନ କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ମହାପ୍ରଭୁଙ୍କ ପାଇଁ ତିଆରି କରାଯାଏ। ଅନନ୍ୟ ପୋଡ଼ପିଠା, ଧନ୍ୟ ହେ ମହାପ୍ରଭୁ ଅନନ୍ୟ ଜଗନ୍ନାଥ ସଂସ୍କୃତି। ବୁଧବାର ରଥ ଉପରେ ଜଗତଜନଙ୍କୁ ଏହି ସୁନାବେଶରେ ଦର୍ଶନ ଦେବେ ଜଗତ ଠାକୁର। ତା ପରଦିନ ଅଧରପଣା, ଗୁରୁବାର ହେବ ନୀଳାଦ୍ରି ବିଜେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।